ପବିତ୍ର ଓଡ଼ିଶା ଦିବସ ଅବସରରେ ଓଡ଼ିଶା ତଥା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଥିଲା, ସେଇ ବରପୁତ୍ରମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆମ ସରକାର ପ୍ରଥମ ଥର କରି ରାଜଧାନୀରୁ ବାହାରି ଯେଉଁ ଶ୍ରେଷ୍ଠ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ତାଙ୍କରି ଜନ୍ମସ୍ଥାନରେ, ଅର୍ଥାତ୍ ସତ୍ୟଭାମାପୁରଠାରେ ଆଜି ଓଡ଼ିଶା ଦିବସ ପାଳନ କରିବାର ଓଡ଼ିଶା ସରକାର ନିଷ୍ପତ୍ତି ନେଇକରି ଆଜି ତାକୁ ପାଳନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ସଂକଳ୍ପ ଆଉ ଶକ୍ତି ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ମଧୁବାବୁ, ଆଜି ତାଙ୍କରି ଜନ୍ମସ୍ଥାନରେ ଆମେ ଏ ଉତ୍ସବକୁ ପାଳନ କରି ନିଶ୍ଚିତ ଭାବରେ ଆଜି ଆମେ ସୌଭାଗ୍ୟ ମନେ କରୁଛୁ। ମୁଁ ନିଶ୍ଚିତ ଭାବରେ ସେଥିପାଇଁ ମଧୁବାବୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଆଉ ଶ୍ରଦ୍ଧାଞ୍ଜଳି ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅର୍ପଣ କରୁଛନ୍ତି। ବିଶେଷ କରିକିରି ଆଜି ଆମେ ତାଙ୍କରି ଏ ଗ୍ରାମରେ ସତ୍ୟଭାମାପୁରରେ ଏ ଉତ୍ସବକୁ ପାଳନ କରିକି ଆମେ ତାଙ୍କର ଜନ୍ମସ୍ଥାନର ଯେଉଁ ଜନ୍ମସ୍ଥାନ ଅଛି, ତାକୁ କିଭଳି ଭାବରେ ଏହାକୁ ଏକ ଏହାର ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ଏବଂ ସେଥିରେ ତାଙ୍କର ଯେଉଁ ଯେଉଁ ଯେଉଁଠି ସେ କେଉଁଠି ପାଠ ପଢ଼ୁଥିଲେ, କେଉଁଠି ତାଙ୍କର ଜନ୍ମ ହେଇଥିଲା ଏନ୍ତୁଡ଼ିଶାଳ, ଏବଂ କେଉଁଠି ସେ ପୋଖରୀ ନିର୍ମାଣ କରିଥିଲେ, କେଉଁଠି ପାଠ ପଢ଼ୁଥିଲେ ଏବଂ ଯେଉଁ ଯେଉଁ କାମ କରୁଥିଲେ, ବିଭିନ୍ନ ଯେଉଁ ତାଙ୍କ ସ୍ଥାନ ଅଛି, ସମ୍ପୂର୍ଣ୍ଣ ଭାବରେ ଏକ ତାଙ୍କର ଜନ୍ମଭୂମି ପରିକ୍ରମା ଆମେ କରିକି ତାକୁ ତାର ପୁନର୍ଜୀବିତ କରିବା ପାଇଁ, ପୁନର୍ସ୍ଥାପିତ କରିବା ପାଇଁ ଏବଂ ପୁନର୍ସଂରକ୍ଷଣ କରିବା ପାଇଁ ତା ଉପରେ ସ୍ୱତନ୍ତ୍ର ଏକ ଡିପିଆର୍ ପ୍ରସ୍ତୁତ ମଧ୍ୟ କରିଛୁ। ସେଥିପାଇଁ ଯେତେ ବି ଅର୍ଥ ଦରକାର ହେବ, ସେ ଅର୍ଥ ସେଥିରେ ପ୍ରଦାନ କରାଯିବ ଏବଂ ଏହା ଏକ ମଧୁବାବୁଙ୍କର ଜନ୍ମସ୍ଥାନ ହେଉଛି ଏକ ଜାତୀୟତାର କେନ୍ଦ୍ରସ୍ଥଳ, ଆଉ ସେଥିପାଇଁ ତାକୁ ସ୍ୱତନ୍ତ୍ରତା ଦେବା ଏବଂ ଏଠି ସମସ୍ତ ଓଡ଼ିଆ ଏଠି ଆସିବେ, ପ୍ରବାସୀ ଓଡ଼ିଆ ଆସିବେ, ତାଙ୍କ ଜନ୍ମସ୍ଥାନ ଦେଖିବେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ମନ୍ତ୍ର ଥିଲା, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଏବଂ କାମ କରିବାର ଯେଉଁ ଶକ୍ତି ଥିଲା, ଏଇଠି ଏ ଜନ୍ମସ୍ଥାନକୁ ଆସିଲା ପରେ ନିଶ୍ଚିତ ଭାବରେ ତାହା ପୁନର୍ଜୀବିତ ହେଇପାରିବ ଏବଂ ଆଗାମୀ ଦିନରେ ଓଡ଼ିଶା ନୂଆ ଓଡ଼ିଶା ଗଠନ କରିବ, ସମୃଦ୍ଧ ଓଡ଼ିଶା ଗଠନ କରିବ, ବିକଶିତ ଓଡ଼ିଶା ଗଠନ କରିବ। ସେ ପ୍ରେରଣା ଉତ୍ସାହ ନେଇକି ଯିବ। ସେ ପ୍ରକାରର ଆଜିର ଏ କାର୍ଯ୍ୟକ୍ରମରେ ଆମେ ତାର ମୂଳଦୁଆ ପକେଇଲୁ।